ଫ୍ରେଣ୍ଡସ୍, ଆଜିର ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏଇ ବାହୁଡ଼ା ଯାତ୍ରାରେ ମା ଲକ୍ଷ୍ମୀ ଜଗନ୍ନାଥଙ୍କର ଅପେକ୍ଷାରେ ରହିଥିଲେ, 9 ଦିନ ପର୍ଯ୍ୟନ୍ତ ରାଗିକି ରହିଥିଲେ। ଆଜି ତାଙ୍କର ମାନଭଞ୍ଜନ ହେଇଛି, ତେଣୁକରି ସିଏ ଜଗନ୍ନାଥଙ୍କର ପଥକୁ ଅନେଇ ବସିଥିଲେ, କେତେବେଳେ ମୋ ସ୍ୱାମୀ ବାହୁଡ଼ି ଆସିବେ ମୋର ଏଇ ଶ୍ରୀମନ୍ଦିରକୁ। ଦେଖନ୍ତୁ, ଜଗନ୍ନାଥ ଯେମିତି ଆସିକିନି ପହଞ୍ଚିଛନ୍ତି ତାଙ୍କର ବଡ଼ ଦାଣ୍ଡରେ, ମା ଲକ୍ଷ୍ମୀ ଅଭିମାନର ସହିତ ଆସିଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ। ଆଉ ଦର୍ଶନ କରେଇଛନ୍ତି ଆମର ଗଜପତି ରାଜା ଦିବ୍ୟସିଂହ ଦେବ, କାହିଁକିନା ସେ ମିଡ଼ିଏଟର, ସିଏ ହିଁ ସବୁ କଥା ଜାଣିଛନ୍ତି। ତାଙ୍କ ମାନଭଞ୍ଜନର ସମାଧାନ ସେ ହିଁ କରିଛନ୍ତି। ଆଜି ବଡ଼ ଦାଣ୍ଡରେ ପହଞ୍ଚିଲା ପରେ ଜଗନ୍ନାଥ ତାଙ୍କର ମୁଖ ଦର୍ଶନ କରିବା ପାଇଁକି, ତାଙ୍କୁ ଦର୍ଶନ ଲାଭ କରିବା ପାଇଁକି ମାଙ୍କୁ ନେଇକି ଆସିଥିଲେ ଏବଂ ତାଙ୍କୁ ଜଗନ୍ନାଥଙ୍କ ସହିତ ଭେଟ କରେଇଥିଲେ। ଭେଟ କରେଇଲା ପରେ ତାଙ୍କ ନିଜ ଜାଗାକୁ ପ୍ରସ୍ଥାନ କରିଥିଲେ। ଜଗନ୍ନାଥ ଏବେ ଦେଖନ୍ତୁ, ଜଗନ୍ନାଥ ଏବେ ବଡ଼ ଦାଣ୍ଡରେ ବିରାଜମାନ।